ନମସ୍କାର ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଏବେଠାରୁ ସତର୍କ ରହି ସୁରକ୍ଷିତ ଭାବେ କାର୍ଯ୍ୟ କରିବାକୁ ପଡ଼ିବ କୋଭିଡ୍ ସ୍ଥିତିର ସମୀକ୍ଷା କରି ରାଜ୍ୟବାସୀଙ୍କୁ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧିବା ସାମାଜିକ ଦୂରତା ଏବଂ ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ଏହା ସହ ଦୀପାବଳିରେ ଶୃଙ୍ଖଳା ଏବଂ ସଂଯମତା ରକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ ତେବେ ଏ ପ୍ରସଙ୍ଗରେ ଦେଖିବା ଆଜିର ପ୍ରାଇମ୍ ଡିବେଟ୍ ଡିସେମ୍ବର ଡର

কালি মানবর মুখ্যমন্ত্রী যে উদ্বোধন দিয়েছেন যে যুক্তি দেখছেন তা নিশ্চিত ভাবে গোটে বলিষ্ঠ যুক্তি এবং এই যুক্তির কিছু অদ্দেশ বি অপন জাঁথি বর্তমান ইউরোপ মহাদেশের দ্বিতীয় পর্যবেক্ষণ আরম্ভ হয়ে গেল দ্বিতীয় লহরী আরম্ভ হয়ে গলা সংক্রমণ বড়ি বড়ি চালছি এবং অনেক জায়গায় লকডাউন এবং করফিউ ভা অবস্থা এবং ভারতের যদি দেখা দিল্লি কেরল এই দুইটি উদাহরণ আপন মানুষ দেবী সময় লা যেতবাদ কেরল গোটে এগজাম্পল ভাব যাও মডেল বলে ধর যা কিন্তু বর্তমান তাঁকর যে গোটে পর্ব ওনাম গলা ওনাম পরে সেটি স্থিতি অতি ভয়ঙ্কর হয়ে যাই দিল্লি গোটে সুন্দর মডেল সেটি ଟିକା ଆସିବା ପୂର୍ବରୁ ସେମାନେ ବହୁ ସତର୍କତା ଅବଲମ୍ବନ କରୁଥିଲେ କିନ୍ତୁ ହଠାତ୍ ଯେତେବେଳେ ଥଣ୍ଡା ପଡ଼ିଗଲା ଏବଂ ପର୍ବାଣି ଆସିଗଲା ସେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ଲହରକୁ ସେଠାର ମୁଖ୍ୟମନ୍ତ୍ରୀ ବି ସ୍ୱୀକାର କରିସାରିଛନ୍ତି ତେଣୁ ସେହି ସବୁକୁ ଉଦାହରଣ ରୂପେ ନେଇ ମୁଖ୍ୟମନ୍ତ୍ରୀ ତାଙ୍କର ବଳିଷ୍ଠ ଯୁକ୍ତି ଦେଇଛନ୍ତି ଏବଂ ସେ କହିଛନ୍ତି ନିଶ୍ଚିତ ଭାବରେ ଓଡ଼ିଶାରେ ଆସନ୍ତା ଡିସେମ୍ବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆସିବ ଏବଂ ଆଗରେ ଯେଉଁ ପର୍ବାଣି ଅଛି ଆମର ଦୀପାବଳି ଅଛି କାର୍ତ୍ତିକ ପୂର୍ଣ୍ଣମୀ ଅଛି ସେସବୁ ପର୍ବପର୍ବାଣିରେ ମଧ୍ୟ ଲୋକମାନେ ଯେତେବେଳେ ବାହାରକୁ ଆସିବେ ମାର୍କେଟିଂ କରିବେ ଦୀପ ଜାଳିବେ ବାଣ ଫୁଟେଇବେ ସେତେବେଳେ ଆହୁରି କଳୁଷିତ ହେବ ସବୁଆଡ଼େ ତେଣୁ କରି ସେ ସତର୍କ କରିଦେଇଛନ୍ତି ଆମକୁ ଆହୁରି ସତର୍କ ହେବାକୁ ପଡ଼ିବ ପ୍ରତି ଜିଲ୍ଲାର କଲେକ୍ଟର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ କେତେ ଭୟାବହ ହୋଇପାରେ ପର୍ଯ୍ୟବେ নিশ্চিত ভাবে দ্বিতীয় পর্যায়ে সংক্রমণ দেখা গলানি আমেরিকা, ইংল্যান্ড এবং অন্য ইউরোপীয় দেশে এখানে বেশি ସଂକ୍ରମଣଟା ସାଙ୍ଘାତିକ ହେଉଛି ଏବଂ ମୃତ୍ୟୁ ସଂଖ୍ୟା ବେଶୀ ହେଉଛି ସଂକ୍ରମିତ ସଂଖ୍ୟା ବେଶୀ ହେଉଛି ଏବଂ ଦ୍ୱିତୀୟ ସଂକ୍ରମଣରେ ବର୍ତ୍ତମାନ କେରଳର ଅବସ୍ଥା ଦେଖନ୍ତୁ କେରଳରେ ବର୍ତ୍ତମାନ ଏହା ଭୟାବହ ହୋଇଯାଇଛି ବର୍ତ୍ତମାନ ଯଦି ଭାରତରେ ସଂକ୍ରମଣ କମି କମି ଚାଲିଛି କିନ୍ତୁ କେରଳ ଦିଲ୍ଲୀ ଭଳି କିଛି ରାଜ୍ୟ ପାଇଁ ଆମର ସଂକ୍ରମଣ ଏବଂ ମୃତ୍ୟୁହାର ବଢ଼ି ଚାଲିଛି ତେଣୁ ଆଶଙ୍କା କରାଯାଉଛି ଯଦି ଥରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେବ ତା'ର ଭୟାବହତା ବଢ଼ି ବଢ଼ି ଚାଲିବ ଦେଖନ୍ତୁ ଯାହା କିଛି କୁହାଯାଉଛି কেৱ আগুৰু কৰোনা নাই এইটো গোটেই নূ ৰোগ এই সংক্ৰমণ আমাক গোটেই নূৰ অনুভূতি আমাক নূ ত যা কুযি এসব আশঙ্কা করা যুব আশা ভিতরে রয়েছে হুয়ে তো নহপারে হুয়ে তো কম হয়ে পেয়ে তো আমার আশঙ্কা দূরীভূত হয়ে পড়ে আমি যেমি ভাবুলে দুর্গা পূজা বেলা আমার সংক্রমণ বড়ি চালু কিন্তু আমার দেখা গলা সংক্রমণ বহু কম হয়ে গলা তেমন আমার আশঙ্কা ভগবান করতু আমার আশা আশার রু নু সংক্রমণ কমু এবং আমি ভালো স্থিতিকে আসু যা বর্তমান সংক্রমণ কমি কমি আসুচি। ତେଣୁ ଆମେ ଆଶା କରିବା ସଂକ୍ରମଣ ବଢ଼ିବାର ଆଶା ବହୁତ ଅଛି ସେଥିପାଇଁ ଆମ ପାଖରେ ଯେଉଁ ସତର୍କତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କର ଟିଭି ଜରିଆରେ ଯେ যে টীকা আছে নাই সেইবাবে যায় আমাক মস্ক ভিত হ'ব সোচিয়ালিষ্টান্ং ভিতৰত ৰূপ হ'ব এখন চানিটাইজৰ ভিতৰত ৰব এই তিনোটি জিনিছক আমাক গুৰুমন্ত্ৰ ৰূপে মানিব পাৰিব যেতিব আম পাখেৰে কোনো ঔষধ বাৰি নি কৌশল টীকা নাই আমাক অতি সতৰ্কতা সৈতে আগ কিবা পাৰিব আমাৰ प्रिय मुख्यमंत्री जो वक्तव्य ता निश्चित भाव आजिका दिन कि यहाँ निश्चित भए आम समस्त सतर्क उचित हेर्नु

ନାଇଁ ଆମେ ଯେଉଁଟା ଡକ୍ଟର ମିଶ୍ର କହିଲେ ଏଥିରେ ଗୋଟେ ଜିନିଷ ବଡ଼ ସ୍ପଷ୍ଟ ଯେ ଏମିତି ଗୋଟେ ରୋଗ ଏମିତି ଗୋଟେ ବେମାରୀ ଯେଉଁଟାକି ସାତ ଆଠ ମାସ ହେଲାଣି ଆମେ ଯେଉଁଥିରେ ଲଢ଼ୁଛୁ ସମସ୍ତେ ସାରା ବିଶ୍ୱ ଲଢ଼ୁଛି ଆମେ ବି ଓଡ଼ିଶାରେ ଲଢ଼ୁଛୁ ଏଥିରେ ତା'ର ବିଭିନ୍ନ ପୁରା ସ୍ୱରୂପଟା ଏପର୍ଯ୍ୟନ୍ତ ପରିପ୍ରକାଶ ହେଇପାରୁନି ସବୁ ପୁରା ତା ବିଷୟରେ ରୋଗ ବିଷୟରେ ବହୁତ ଜିନିଷ ଜଣା ପଡ଼ିପାରୁନି ଯଦିଓ ବହୁତ ଗବେଷଣା ହେଉଛି ବହୁତ ଲୋକ ଏଥିରେ ଲାଗିଛନ୍ତି ତେଣୁ ଏହାର ସ୍ୱରୂପ ଏହାର ପ୍ରକାର ଏହାର ଆକାର ବହୁତ ଗୁଡ଼ିଏ ଜିନିଷ ଏବେ ବି ରହିଯାଇଛି ଲୋକଲୋଚନରୁ ବାହାରେ ଦ୍ୱିତୀୟ କଥା ହେଲା ଏ ଯେଉଁ ଗୋଟିଏ ରୋଗ ଏଭଳିଆ ଗୋଟେ ଆସିଛି ସମସ୍ୟା ଅଦୃଶ୍ୟ ଶକ୍ତି ତେଣୁ କେହି ଜାଣିପାରୁନାହାନ୍ତି କିଏ ପ୍ରଭାବିତ କିଏ ପ୍ରଭାବିତ ନୁହଁ ଏବଂ ସିମ୍ଟୋମେଟିକ୍ ଆସିମ୍ଟୋମେଟିକ୍ର ଯେଉଁ ଖେଳ ତା ଭିତରେ ରୋଗ କେଉଁଠି ନା କେଉଁଠି କେତେବେଳେ ବ୍ୟାପିବାର ଯେଉଁଠି ସମ୍ଭାବନା ଅଛି ତାକୁ ଜାଣି ହେଉନି ତେଣୁ ଏହାକୁ ଆଉ ତୃତୀୟରେ ବର୍ତ୍ତମାନ ଔଷଧ ଆସିନି କି ଟିକା ବି ବାହାରିପାରୁନି चाहिँ सबैठ चेष्टा आशाकर जति जलदि आसँग सुविधा हे या सबै देखिक देखा एन्न द्वितीय पर्यायप पृथ्वी गए देश गरम्भ देशभित्र दिल्ली करलो रे लहरी आरंभ के भुवनेश्वर के तेणु एटा जो गोटे पर्वण ऋतु पर्वण ऋतु डिसेम्बर मासे दिवाली अब कार्तिक पूर्णिमा सबै जाऊ पछ रहि सबै ए लोकर गोटे बहुत दिन होला नि रहिगले घर बंदी भए त लोक को बाह्रको चाहन्छु अतिष्ठ होइगले त सामन जो आह्वान दिए भह्वान आमु निश्चित श्रृंखला को आउरी कडा गर् द्वितीय मत कि नै कारण ए श्रृंखला एउटा आत्मसंजमता यहीटा ही औषध आउँ औषध त नै तेणु मो हातले जो चाबिकाठी पैछि म मास्क पिन्धी ମୁଁ ସାନିଟାଇଜ୍ କରିବି ଏବଂ ଶାରୀରିକ ଦୂରତା ମେଣ୍ଟେନ କରିବି ଏତିକି ଯଦି ମୁଁ କରିବି ତେବେ ମୋର ଯଦି ମୋର ଚାବିକାଠି ଏତିକି ତାକୁ ଆଉ ମୁଁ କରିପାରିବି ଗୁଡ଼ାକ କିଛି ଅସମ୍ଭବ ଜିନିଷ ନୁହେଁ ତେଣୁ ସେଇ ଜିନିଷକୁ କରେଇବା ପାଇଁ କରିବା ପାଇଁ ଆଉ ମୁଁ ସମସ୍ତଙ୍କୁ ଏଇଟାକୁ ମାନିବା ପାଇଁ ଏଇଟା ଗୋଟେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଆଶା କରୁଛି ଆମ ରାଜ୍ୟରେ ଆମର ଯେହେତୁ ଗୋଟେ ଏମିତି ରାଜ୍ୟ ଯେଉଁଠିକି ଲୋକ ଟିକିଏ ଅଳ୍ପ ଲୋକ ଅମାନିଆ ହୁଅନ୍ତି ବେଶୀ ଲୋକ ମାନିଯାଆନ୍ତି ସବୁ କଥାକୁ সেই অলপ লোক অমানি আহি তেওঁ শৃংখলা টিকে কড়কডি কৰিবক পাৰিব তুমি দণ্ডৰ বিধান কৰিবক পাৰিব তুমি ধৰিব পাৰিব তুমি ইয়ে কৰিব পাৰিব কিন্তু যদি মানি যাওঁ প্ৰায় সেইটো তাই ভাল হয় তুমি আশা কৰি চহৰ অঞ্চল গ্ৰামীণ অঞ্চল কাৰণ ওড়াৰ এবি গাঁও অঞ্চলৰে টিকে না খামখালি ভাৱ অতে কৈ জগীয়াপ

ମୁଁ ଭାବୁଛି ଆପଣ ଠିକ୍ କଥା କହିଛନ୍ତି ଯେଉଁ ମାର୍କେଟ ଭୁବନେଶ୍ୱର ଏଡ଼େ ବଡ଼ ସହର ଏହାର ଜନସଂଖ୍ୟା ଯେତିକି ବଜାର ଗୁଡ଼ାକ ସବୁ କେନ୍ଦ୍ରୀଭୂତ ବଜାର ତେଣୁ କେନ୍ଦ୍ରୀଭୂତ ବଜାର ହାଟ ତାକୁ ବର୍ତ୍ତମାନ ବିକେନ୍ଦ୍ରୀକରଣ କରିବାକୁ ଗୋଟେ ବଡ଼ ଆହ୍ବାନ ରହିଛି ସରକାରଙ୍କ ପାଖରେ ବା ପ୍ରଶାସନ ପାଖରେ ଯେମିତି ଲକ୍ଡାଉନ୍ ସଟ୍ଡାଉନ୍ ବେଳେ ବିଭିନ୍ନ ଜାଗାରେ ପରିବା ମାର୍କେଟ ବିଭିନ୍ନ ଜାଗାରେ ମାଛ ଶୁଖିବାର ମାର୍କେଟ विभिन्न जगार मांस खोली गला एवं विभिन्न जगा अन्य सब सबै दुकान खोली गला वर्तमान गए बड आह्वान हुन्छ हमकु एक नम्बर हाटको डिसेंट्रलाइज प्रका एकदम निश्चित करिया दरकार ए मर्केट सबै गए रा शनिवार दिन गएता ब्लक गरिक सो मर्केट गरिदिनु चारि घन्टा सकालु गएाको ब्लक जीव शुक्रबार दिन सेठी चलले अन्य लोक तेणु एटा जदी जते जल्दी एटा हबो तेजी गोटे पूरा एकदम गोटे विकेन्द्रीकरण बजार व्यवस्था होके आज एत हाउजाऊ हेन गोटे जगार जाइबे ते नहीं तेणु यहाँ हूँ प्रशासन गोटे दायित्व कर्तव्य एटा लकडाउन सटन वाले से जो खेल पड़िया अच्छे एक नंबर मार्केट पाखे पूरा एकदम व्यापक भाव में व्यवस्था करते शारीरिक दूरता रक्षा पुलिस बहुत चलचंचल होता मुझे भावुची बर्तमान पावन ऋतु से भाया સિાઈલ કઉે માસ્ક કઈ સૌથી સચન્ય કોરોના સંસ્પર્શરે একমত যেতিকি আমি ষ্ট্ৰিক যেতিকি চৰকাৰ পদক্ষেপ নিচিনা মোৰ মতে যথেষ্ট নুহে আমুক আঠৰ হ'ব পাৰিব কাৰণ অমানীয়া লোক কিছু লোক पाँच रु दस पर्सेन्ट लोक हुँ नाइक सही लोक अनेक लोक संक्रमित हौँदै एउटा घर एमि लोक अहिले जो मि सिनयर सिटन कुहत पिलाउँ मर्बिडिट अस्ति कुहु जन आसिमटोमेटिक हैथे ताद्वारा अन्य सङ्क्रमित हुनु आमकु को आउरी कठोर हेर्नु पर्व आमे नीति जहाँ कि नियम जहाँ कुरे देखिया कथा ভালোভাবে মানুষ না না এই মাছ মার্কেট রে হো চিকেনে মার্কেট রে হো সে যেমি ভিড়া ভিড় পাটিতুণ্ড করে আগুন যাওয়া চেষ্টা করছেন জনক দ্বারা শহশ লোক আক্রমিত হবে। এবং দ্বিতীয় কথা আপনার যা পচারে যে আমি মাস্ক সানিটাইজর সোশিয়াল ডিষ্টান্সিং দ্বারা আমি এই রোগকু প্রতিরোধ করে পার কি আপন দেখন্তু কিছু নিয়ম কিছু ঔষধ না যেতে কি ঔষধ আমি দহুছে সে ঔষধ কেবে হেলে করোনা পাই নউ আর টিকা তো আশা আউরি তিনি 4 মাস লাগি যাই পারে তে এই তিনোটি আমাদের অস্ত্র অস্ত্রক আমুক ঠিক টাইমে ঠিক ভাবহার করা পড়ব মাস্কু আমি যেতবে বাহারু যাও মাস্ক ব্যবহার করা সোশিয়াল ডিস্টান্সিং অতি কমরে ছুট আম দেখা এবং সানিটাইজর বা সাবুন হাত ধোয়া মু ভাবুছি আকু যদি কড়া কড়ি ভাবে পাাল করা যায় তাহলে আমি কোনিত লোকৰ সংস্পৰ্শৰে আছিলে আমি ইনফেক্টেড হবা নাই যদি আমি আকৌ ন মানিবা ত'লে বোধহয়ে পুনি আও লকডাউন আচিব যাকি কালি মানৱৰ মুখ্যমন্ত্ৰী কৈছিল আমাক যদি লকডাউন কোনো আভইড কৰিব পাৰিব আমুক যদি ভাল ৰহিব পাৰিব এই তিনোটি জিনিছক আমাক দেখিব পাৰিব মোৰ মতৰে আচন্ত কিছুদিন যেমিতি এই ডিচেম্বৰ প্ৰথম সপ্তাহ বা দ্বিতীয় সপ্তাহ যায় ई संक्रमण बढिबार आशा छ थी। ति तणु ठीक सहित पै मन्दिर खोला जाई नै सहित पै स्कुल खोल जाएन ए पर्वपर्वाणे बाण आउ दबा एसबु बन्दको जाइस म भाओा सरकार ठिक बाटो परिचालना सबुकु आहरी कठोर है आहुरी पदक्षेप पर्व जिए पथच हुन्छ कथा मान्नु तास्थ्य देवा पर्व ता नहो य अमा कि लोक समस्तै सङ्क्रमित हेर्नु ଏସବୁ କରିଲା ପରେ ଯଦି କିଛି ଲୋକ ସଂକ୍ରମିତ ହେଉଛନ୍ତି ଆମେ ତାଙ୍କୁ ଟେଷ୍ଟ କରିବା ଟ୍ରିଟମେଣ୍ଟ କରିବା ଏବଂ ଟ୍ରାକିଂ କରିବା ଏସବୁ ଯଦି ଠିକ୍ ବାଟରେ ହେବ ଯେମିତିକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସେକେଣ୍ଡ ଲହର ଆସିବ ବୋଲି ସେମାନେ ଭାବିକିରି ଏସବୁ ଆରମ୍ଭ କରିସାରିଲେଣି ତେଣୁ ଆମକୁ ମଧ୍ୟ ସେଥିପାଇଁ ସତର୍କ ରହିବାକୁ ପଡ଼ିବ ଏବଂ ସେସବୁକୁ ଯଦି ଆମେ ଅନୁସରଣ କରିବା ଏବଂ ଯଦି ଆମେ ଠିକ୍ ବାଟରେ ଯିବା ମୁଁ ଭାବୁଛି ଆମେ ଟିକା ଆସିବା ଯାଏଁ ରୋଗରୁ

ଜଣେ ବ୍ୟକ୍ତିକୁ ଅକ୍ସିଜେନ୍ କମୁଛି ହଠାତ୍ ଗୋଟେ ପ୍ରିକସନ୍ କ'ଣ ଗୋଟେ ଦେଖନ୍ତୁ ସବୁବେଳେ ଡାକ୍ତରମାନେ କହୁଛନ୍ତି ଗୋଟାଏ ମେସେଜ ସବୁବେଳେ ଦିଆଯାଉଛି ଯଦି ଆପଣଙ୍କର କୌଣସି ସିମ୍ଟମ୍ ଦେଖାଯାଉଛି ଜର କୁହନ୍ତୁ କାଶ କୁହନ୍ତୁ ଥଣ୍ଡା କୁହନ୍ତୁ ବଡ଼ି ଘୋଳାବିନ୍ଧା ହେଉ ସାଙ୍ଗେ ସାଙ୍ଗେ ଆମେ ଭାବିବା ଉଚିତ୍ ଯେ କାଳେ ମୋତେ କରୋନା ହେଇଥିବ কিন্তু অনেক লোক কম করছেন ঔষধ দোকান কু যাচ্ছেন বটিকা দিটে আনুচার খাই কি ভাবছেন মতো সাধারণ জ্বর হয়েছি টিকি অপেক্ষা করছেন এমিতি বেড়ে বেড়ে রোগ বড়ি বড়ি চালুচি এবং সে রোগ যেতবে আমার ফুসফুস কু সংক্রমণ করছি যেতব ফুসফুস আফেকটেড হোচ্ছি এবং সেতবে নিশ্বাস নবায় কষ্ট হোছি সেই সময় তা নাক পড়ি এবং অক্সিজেন দেওয়া পড়ি তা পাখে কোনসি রোগ পারে। তা পাখে কোণে কোমরবিডি নাইপরে কিন্তু যেতবে রোগ এতে চালি চালিযাই যে ফুসফুস কাম ঠিক ভাবে হয়ে পড়ি সেতবে নিশ্চিত ভাবে সে বহুত আডভানস টােজ কু চাল এই জিনিস আমাকে পড়ব এবং আমি দেখুছ অনেক লোক বহুদিন কাল রোগ লে ভাবুত বোধে অন্য মানে মো পাখে রোগ করোনা হয়েছে বলে জানি মধ্যে ঘৃণা করবে কিংবা মতো সামাজিক বাসন্দ করবে যা প্রথম স্টেজে লোক মান এই প্রকার ଧାରଣା ହେଉଥିଲା ଅନେକ ଲୋକ ଲୋକ ଲୁଚେଇ ରହୁଥିଲେ କିନ୍ତୁ ସେମିତି ନକରି ଆମକୁ ସାଙ୍ଗେ ସାଙ୍ଗେ ଆମର ଟେଷ୍ଟ କରିବାକୁ ପଡ଼ିବ ଏବଂ ଟେଷ୍ଟ କରିକିରି ଯଦି ଆମ ପାଖରେ ପଜିଟିଭ୍ ଆସିଲା ঔষধ ব্যৱহাৰ কৰিব পাৰিব বা হোম কোৱাৰেণ্টাইন ৰ সতৰ্কতা অৱলম্বন কৰিব দৰকাৰ যদি হ'ব আমি কোভিড হস্পিটেল যোৱা এবু জিনি ঠিক ভাৱেৰে বোধহে এক্ৰান্ত হ'ব নাই কমপ্লিকেশ্যন এতিয়া হ'ব নাই কিন্তু ৰোগক কেখিবা নাই ବିନା ଲକ୍ଷଣରେ କ'ଣ କରିବେ କିଛି କରିବାର ନାହିଁ ବିନା ଲକ୍ଷଣ କିଛି କରିବାର ନାହିଁ କିନ୍ତୁ ଯଦି ଜଣେ ପଜିଟିଭ୍ କେସ୍ର ସଂସ୍ପର୍ଶରେ ଆପଣ ଆସିଛନ୍ତି ଆପଣ ବିନା ଲକ୍ଷଣ ଥିଲେ ବି ଆପଣଙ୍କର ପରୀକ୍ଷା କରିଦେବାଟା ଭଲ আ বিনা লক্ষণ যে আপোনালোক লক্ষণ দেখা গপোনে চাংগে টেষ্ট কৰবে টেষ্ট কৰি আপোনাৰ চিকিৎসাৰে ৰে বিনা লক্ষণতো এমি অনেক লোক ৰোম যি সংক্ৰমিত হ'না যিমানে জনা পঢ়ো নাহি আপোনাৰ দেখিব সেইপাই বৰ্তমান ভূৱনেশ্বৰৰে আণ্টিবি টাইটৰৰ ষ্টেজ আছিল পচাশ পৰচেণ্ট তাৰমানে পচাশ পৰচেণ্ট লোক চাইলেণ্টলি সিমপমমার নথায় িব ছে লোক আক্রমিত হচন্দি এবং সেতি পাই আমরা সিরোপ টেস্ট যেতলে করা হলা আন্টিবলি টাইটর।

ସ୍ତରରେ ଯେଉଁଭଳି ଭାବରେ କଟକଣା ଦରକାର ଭିଡ଼ ଏତେ ମାତ୍ରାରେ ଭିଡ଼ କରିବା କଥା ନୁହେଁ ଏସବୁ ଜାଗାରେ ଯୋଉ ସମସ୍ୟା ଏଥିରେ ପ୍ରଥମ କଥା ହେଲା ଯେ ଗୋଟେ ମେସେଜ ବଡ଼ କ୍ଲିୟର ମେସେଜ କାଲିଠୁ ଚାଲିଛି ବର୍ତ୍ତମାନ ଆପଣଙ୍କ ମାନଙ୍କର ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି ଅନ୍ୟମାନେ ବି କହୁଛନ୍ତି ଯେ ଇଏ କରୋନା ଯୁଦ୍ଧଟା ସରିନି ଆମେ ମଝିରେ ଅଛୁ જે મઝીરે અછું એના ટિકે ઢીલાપણ મોટા અલાઉડ કરવા ઉચિત નહો કે તાર આશ્યકતા નહીં એ ગુરુત્વ એવું તાર ગંભીરતા કો પૂરા એકદમ માન્યા પડીબો આમકુ સહી અનુસારે નિજો કો હાથે માપી નિજક હાતે એક દ્વિત કથ ઉઠલા જે વર્તમાન કો ટિકેનાકું કરચંતી તાંકો નિશ્ચિત ભાવે રોકવા જોદી અમારો વોર્નિંગ ઓર્નિંગટા ଯେଉଁ ସତର୍କତା ଘଣ୍ଟିଟା ଯେଉଁ ବଜାର ଦିଆଯାଉଛି ଏଇଟା ସେଇଥିପାଇଁ ଦିଆହେଉଛି ଯଦି ସତର୍କତା ଲୋକ ନ ମାନିବେ ନିଶ୍ଚୟ ଲକ୍ଡାଉନ୍ ଆସିବ ଏବଂ ଲକଡାଉନ୍ ଆସିଲେ ଜୀବିକା ପ୍ରଭାବିତ ହେବ ତେଣୁ ଆମେ ଜୀବିକାକୁ ରଖିବା ଏବଂ ଶୃଙ୍ଖଳିତ ଭାବରେ ମୋର ଯାହା ରୋଜଗାରର ଯେଉଁ ପନ୍ଥା ଅଛି ମୁଁ ଯାହା କରିବା କଥା ତାକୁ କରିବି ଏବଂ ସେ ଶୃଙ୍ଖଳାର ପରିସର ଭିତରକୁ ଯଦି ରହିବି এবং শৃঙ্খলা নিজে মানবি অন্য কু মানবা বা মনেপি নিজে গোটে সৈন্য ভাবে সৈনিক ভাবে চেষ্টা করি তবে যাই গোটে সমাজ গোটে শৃঙ্খলিত হয়ে যাব এবং চাল দুই তৃতীয় কথা হচ্ছে বর্তমান আমি যা শিখলে বর্তমান গোটে হল জন যদি প্রভাবিত হয়েছে লোক কে টেস্ট করিয়া ডুমান লোক টেস্ট করিক আসলে কম করবে এবার বি বহু লোক জাঁতি তেমন যদি টেস্ট করি আসলে যদি করোনা পজিটিভ এ বি সিডি কম করবে এবে যে जो ट्राकिंग सिस्टमटा के पेसेंट आस जन रजिस्टर होते सिटम गोटे रजिस्ट्रेशन नंबर बाहर जावा दरकार माने गोटे आजिकल डिजिटल वर्ल्ड रे इट्स पॉसिबल पसिबल ए नंबर को मारिकी से जो लागर कहीदेव जो आउे कॉल सेंटर को फोन से नंबर दबो संगे सांगे तार सब पड़ि जिवो किंतु आज दिन आपण आदि आज कॉल सेंटर को फोन करिवे ସବୁ କହିବାକୁ ପଡ଼ିବ କାଲି ବି କଲେ ଆଉଥରେ ସବୁ କହିବାକୁ ପଡ଼ିବ ତେଣୁ ଆପଣଙ୍କ ବିଷୟରେ କୌଣସି ଗୋଟେ ଜାଗାରେ ପୁରା ଏକଦମ୍ ଆପଣଙ୍କ ବିଷୟର ପୁରା ତଥ୍ୟ ନାହିଁ ତେଣୁ ସେ ଯଦି ରହନ୍ତା ଏବେ କ'ଣ ହେଉନ୍ତା ସେକେଣ୍ଡ ଟାଇମ୍ ଯେତେବେଳେ ଆପଣ ପ୍ରଭାବିତ ହେଇଛନ୍ତି ଆପଣଙ୍କ ନମ୍ବର କହିଲାମାନେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯାଆନ୍ତା ଯେ ଆପଣ ଥରେ ପ୍ରଭାବିତ ଥିଲେ ସେକେଣ୍ଡ ହେଲେଣି ସେଠୁ ସରକାରଙ୍କର ଡାଟାବେସ୍ ବି କ୍ଲିୟର ହେଇଯାଆନ୍ତା ଆଉ ତାଙ୍କର ଯେଉଁ କ'ଣ କହନ୍ତି ଡ୍ୟାସବୋର୍ଡ଼ ବି ଆହୁରି ସ୍ପଷ୍ଟ ଆସିଯାନ୍ତା ସେଇଟା ଗୋଟେ ହେଇପାରନ୍ତା ତେଣୁ ମୁଁ ଭାବୁଛି ସେଇଟା ଗୋଟେ ତାର ଆବଶ୍ୟକତା ରହିଛି ଆଉ ତୃତୀୟରେ ଯେଉଁମାନେ କରୋନା ପଜିଟିଭରେ ଘରେ ରହିଛନ୍ତି ବା ହସ୍ପିଟାଲ ଯାଉଛନ୍ତି ବା ଯେଉଁଠି ହସ୍ପିଟାଲରେ ଚିକିତ୍ସା ହେଇକରି ଫେରୁଛନ୍ତି ତାଙ୍କର ସମ୍ପର୍କୀୟମାନେଙ୍କ ପାଖରେ ତାଙ୍କୁ କାହାକୁ କଣ୍ଟାକ୍ଟ କରିବେ ମୋ ରୋଗୀ ବିଷୟରେ କେମିତି ଜାଣିବେ କ'ଣ ହେଉଛି କ'ଣ ଚିକିତ୍ସା ଚାଲିଛି ସେଇଟା ଗୋଟେ ବର୍ତ୍ତମାନ ଏବେ ବି ଟିକିଏ ଦୁର୍ବଳ ହୋଇକରି ଅଛି ଆଉ ତେଣୁ ସେଥିପାଇଁ ଗୋଟେ ସେପରେଟ୍ କଲ୍ ସେଣ୍ଟରର ଆବଶ୍ୟକତା ରହୁଛି कौ हस्पिटाल रही हस्पिटर बेड नंबर केत बेड नंबर जी रही कौन चलती अवस्था कौन अच्छी से अवस्था को लेकर कौ लाइन रे ट्रिटमेंट चलिए लोक मैंने गोटे पर आशंकित अवस्था था तथ्य नए नहीं लोक मैंने डरी जाती भो भी जीवन हर आम देखिए आपणकर भी अभी चलीगले तो तीस पैंतीस वर्षर एकदम जाऊक जवान यहाँ गोटे बहुत दुखर कथा ତେଣୁ ଏଥିରେ ଯୁବକ ଏବଂ ବୟସ୍କ ଏହା ଭିତରେ କିଛି କରୋନା ମାନୁନି ବର୍ତ୍ତମାନ ଯଦି ଯୁବକ ବୟସ୍କ ଏହା ଭିତରେ କିଛି ଫରକ ଦେଖୁନି ସାଧାରଣ ଲୋକ କୋ ମର୍ବିଡ଼ିଟି ତା ଭିତରେ ବି ବେଶୀ ଫରକ ନାହିଁ କିନ୍ତୁ କୋମର୍ବିଡ଼ିଟି ଯେଉଁମାନଙ୍କର ଅଛି ତାଙ୍କର ଶଙ୍କା ବେଶୀ ଅଛି ତେଣୁ ଏଇଭଳିଆ ଗୋଟେ ଯଦି ବେମାରୀ ଆମର ବର୍ତ୍ତମାନ ଆମକୁ କବଳିତ କରିଦେଇଛି ସମାଜକୁ ଗୋଟେ ଗ୍ରାସ କରିଦେଇଛି ତେଣୁ ଏହା ପାଇଁ ଯେଉଁ ମନ୍ତ୍ରଟି ଆମେ ପାଇଛୁ ଯେଉଁ ଦୁଇ ତିନିଟି ମନ୍ତ୍ର ଡକ୍ଟର ମିଶ୍ର କହୁଛନ୍ତି

त्यो आह्री सतर्क अवलम्बन गरुन या खामखिया नियतु नै अनेक लोक धारणा बोध है जुद्ध बर्तान बर्तन को जिबा, आमे कि नीति नियम मान् निश्चित भावना ता नुँ आमको